ମାର୍ଚ୍ଚ 2026 ମେଷ ରାଶିମାନଙ୍କ ପାଇଁ କିପରି ରହିବ, ଚାଲନ୍ତୁ ଜାଣିବେ। ହେଲ୍ଥ ଦେଖିନେବା ତ ଆପଣ ଏହି ସମୟରେ କାଫି ଲୋ ଫିଲ୍ କରିବେ। ମଙ୍ଗଳ ରାହୁଙ୍କ ଯୁକ୍ତି ତ କ୍ରୋଧ ଆପଣଙ୍କୁ ଆସିପାରେ। ତ 1ରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ କ୍ରୋଧ ଆସିପାରେ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ମଙ୍ଗଳ ରାହୁ ଯୁକ୍ତି ପେଟର ସମସ୍ୟା ଓ ଏସିଡ଼ିଟିର ସମସ୍ୟା ବଢ଼ାଇପାରେ। ଯୁବକମାନେ, ୟଙ୍ଗମାନେ, ରାହୁ ମଙ୍ଗଳ ଯୁକ୍ତି ଯେହେତୁ ଅଛି, ମନରେ ଆସିବ କି ଆପଣ ସ୍ପିଡ଼ରେ ଗାଡ଼ି ଚଲାଇବା ପାଇଁ ଇଚ୍ଛା ହେବ। କିନ୍ତୁ ଏହି ସମୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ଦୁର୍ଘଟଣା ଜନିତ ଘଟଣା ହୋଇପାରେ, ତ ଧ୍ୟାନ ଦେବାକୁ ପଡ଼ିବ। ତ ଏହାର ସବୁକିଛି ଅତି ଉତ୍ତମ ହୋଇଯିବ 20 ମାର୍ଚ୍ଚ ପରେ। ତ ଧନର ଦେଖିବା ସ୍ଥିତି କିପରି ରହିବ ଏହି ମାସରେ। ତ ଏହି ମାସରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଦେବ ମୀନ ରାଶିରେ ଉଚ୍ଚ ହୋଇ ରହିଛନ୍ତି। ତ ଧନର ଲାଭ ମଧ୍ୟ ଆପଣମାନଙ୍କ ପାଇଁ ଶାନଦାର ରହୁଛି ଏଇ ମାର୍ଚ୍ଚ ମାସରେ। ତ ଶନି ଶୁକ୍ରଙ୍କର ଯୁକ୍ତି ପୁରୁଣା ଧନ ଆପଣଙ୍କର ଯେଉଁ ଅଟକିଥିଲା, ତାହା ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବ। 11 ମାର୍ଚ୍ଚରୁ 31 ମାର୍ଚ୍ଚ ପୁରୁଣା ଅଟକିଥିବା ଧନ ମିଳିବ। ଧନ ସମ୍ବନ୍ଧୀୟ ଡିଲ୍ କୌଣସି ମିଳିପାରେ। ଧନର ଲାଭ ବହୁତ ହେବ ଏହି ମାର୍ଚ୍ଚ ମାସରେ। ଦେଖନ୍ତୁ, ଆପଣ ଯଦି 5 ଟଙ୍କା ରୋଜଗାର କରୁଛନ୍ତି, ଭାଗ୍ୟ ସାଥ ଦେଲେ ଆମେ 15 ଟଙ୍କା ରୋଜଗାର କରିବୁ। କିନ୍ତୁ କିଛି ରୋଜଗାର ନ କରୁଛନ୍ତି, ଆପଣ 5 ଟଙ୍କା ରୋଜଗାର କରିବେ। ତ ବହୁତ ଲୋକ କହୁଛନ୍ତି କିଛି ଲାଭ ମିଳୁନି। ତ ଆପଣ ଯେତିକି କମାଉଛନ୍ତି, ତାହାର ଭାଗ୍ୟ ସାଥ ଦେଲେ ତାହାର 2 ଗୁଣ ମିଳିବ। କିନ୍ତୁ ଆପଣ ଯଦି କିଛି ବି ନ କରିବେ, ତାହେଲେ ଆପଣଙ୍କୁ କିପରି କିଏ ଧନ ଦେବ? ତ ସେଇ ହିସାବରେ କର୍ମ କରନ୍ତୁ। ଆପଣ ହାର୍ଡ଼ୱାର୍କ ଏହି ମାସରେ ମଧ୍ୟ କରିବେ, ତ ଧନର ଫ୍ଲୋ ବହୁତ ଭଲ ରହୁଛି ଓ ଇଲେକ୍ଟ୍ରୋନିକ୍ ଜିନିଷରେ ମଧ୍ୟ ଆପଣଙ୍କ ଧନ ଖର୍ଚ୍ଚ ହୋଇପାରେ। ବୃହସ୍ପତି ଦ୍ୱିତୀୟ ଭାବରେ ରହିବେ, ମାର୍ଗୀ ହେବାକୁ ଯାଉଛନ୍ତି 11 ମାର୍ଚ୍ଚରେ। ତ ପଜିଟିଭ୍ ରେଜଲ୍ଟ ମଧ୍ୟ ସେଠାରୁ ମିଳିବ। କୌଣସି କଣ୍ଟ୍ରାକ୍ଟ ଅଟକି ଯାଇଥିଲା, ତାହାର ରେଜଲ୍ଟ ମଧ୍ୟ ଆପଣ ଏହି ମାସରେ ରହିଥିବ। ଅଟକିଥିବା କାର୍ଯ୍ୟ, କ୍ୟାରିୟର, ବିଦ୍ୟା, ବିଦେଶ ଯିବାକୁ ଚାହୁଁଥିଲେ ମଧ୍ୟ ଆପଣମାନଙ୍କ ପାଇଁ ଶାନଦାର ସମୟ ରହିବ। କିଛି ନା କିଛି ଆପଣଙ୍କର ଇଚ୍ଛା ପୁରା ହେବ ଏହି ସମୟରେ। ବୃହସ୍ପତି ମାର୍ଗୀ ହେବା ମଧ୍ୟ ଆପଣମାନଙ୍କ ପାଇଁ ଲାଭ ରହୁଛି। ତ ପରିବାର ଭାବ ଦେଖିବାକୁ ଗଲେ ମେଷରାଶିମାନଙ୍କ ପାଇଁ ପରିବାର ଭାବର ସ୍ୱାମୀ ଚନ୍ଦ୍ରମା ପଞ୍ଚମ ହାଉସ୍ରେ ରହି ବହୁତ ଭଲ ରହିବ ଆପଣଙ୍କର ଏହି ମାର୍ଚ୍ଚ ମାସ। ମାତା ପିତାଙ୍କ ପ୍ରତି ଆପଣ ଶ୍ରଦ୍ଧା ମନରେ ବଢ଼ିବ ଓ ସ୍ନେହ ଶ୍ରଦ୍ଧା ବଢ଼ିବ। ଇଚ୍ଛା ପୂରଣ କରିବେ। ଆପଣଙ୍କର ମାତା ପିତା ମଧ୍ୟ ଆପଣଙ୍କ ଇଚ୍ଛା ପୂରା କରିପାରନ୍ତି। ସମୟ ବିତାଇବା ଆପଣଙ୍କ ପରିବାର ସହିତ, ପ୍ରେମ ଶ୍ରଦ୍ଧା ଆନନ୍ଦିତ ରହିବେ ଏହି ମାସରେ। ତ ମାତା ପିତାଙ୍କୁ ହେଲ୍ଥ ଇସ୍ୟୁ ରହିପାରେ, ସେଥିପ୍ରତି ଆପଣ ଟିକେ ସଜାଗ ରହିବେ, ତାଙ୍କର ଯତ୍ନ ନେବେ। ତ ରାହୁ ଚନ୍ଦ୍ରକେତୁ, ସରି, ଚନ୍ଦ୍ରକେତୁଙ୍କ ଯୁକ୍ତି ପାଇଁ ଆପଣ ପରିବାର ଭାବ ବହୁତ ଭଲ ରହିବ। ତ ସନ୍ତାନ ସ୍ଥିତି ଦେଖିବାକୁ ଗଲେ ଚନ୍ଦ୍ରକେତୁ କ୍ରୋଧ ରହିପାରେ ସନ୍ତାନଙ୍କ ଠାରେ, କିନ୍ତୁ ପେଟର ସମସ୍ୟା ରହିପାରେ, ନଚେତ୍ କ୍ୟାରିୟର ପାଇଁ ଫୋକସ୍ ରହିବେ। ତ କ୍ୟାରିୟର ଦେଖିବାକୁ ଗଲେ ମେଷରାଶିମାନଙ୍କ ପାଇଁ 1ରୁ 15 ତାରିଖ ପର୍ଯ୍ୟନ୍ତ ଠିକ୍ ନାହିଁ। ଆପଣ ବସ୍ଙ୍କର ନାରାଜିକତାର ଶିକାର ହୋଇପାରନ୍ତି, ଆପଣ କୌଣସି ଭୁଲ କରିପାରନ୍ତି, ତ ଆପଣଙ୍କ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। କିନ୍ତୁ 16 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁକିଛି ନର୍ମାଲ ରହିବ, ବହୁତ ଭଲ ରହିବ, ଠିକ୍ ରହିବ। ଯେତିକି ବି ଆପଣଙ୍କର କାର୍ଯ୍ୟରେ ବାଧା ଆସୁଥିଲା, ତାହା ମଧ୍ୟ ଦୂର ହେବ। ତ ଦେଖାଯାଏ ତ ମେଷରାଶିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ତ ଦାମ୍ପତ୍ୟ ଜୀବନ, ସ୍ୱାମୀ ଶୁକ୍ର ଉଚ୍ଚ ହୋଇ ମୀନ ରାଶିରେ ରହିବେ। ଦାମ୍ପତ୍ୟ ଜୀବନ ୱେଲ୍ ଆଣ୍ଡ ଗୁଡ୍ ରହିବ। ପାର୍ଟନରଙ୍କ ଇଚ୍ଛା ପୁରା ହେବ। ପାର୍ଟନର ଖୁସିରେ ରହିବେ, ଏହି ସମୟରେ ଆନନ୍ଦିତ ରହିବେ ଓ ଏହି ସମୟରେ ଆପଣଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ ଦୂର ହୋଇପାରେ। ସେଥିରେ କ୍ୟାରିୟର ପାଇଁ ବହୁତ ଭଲ ରହୁଛି। ତ ମୋଟାମୋଟି ଦେଖିବାକୁ ଗଲେ ଦାମ୍ପତ୍ୟ ଜୀବନ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତ ଏହି ମାସରେ ଆପଣଙ୍କୁ ଟୋଟାଲି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କ୍ୟାରିୟର ଭାବରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଟିକେ ସାବଧାନ ରହିବାକୁ ପଡ଼ିବ। ଦୁର୍ଘଟଣା ଜନିତ ଘଟଣା ଘଟିପାରେ, ତେଣୁ ଗାଡ଼ି ଧୀରେ ଚଲାନ୍ତୁ, ନଚେତ ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଶନି ଓ ଶୁକ୍ରଙ୍କର ଯୁକ୍ତିରେ ବ୍ୟାପାରରେ ଲାଭ ହେବ କମ୍। କର୍ମଚାରୀ ଏପଟ ସେପଟ କରିପାରନ୍ତି, ନଚେତ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ମିଳିବ। ଆପଣ ହାର୍ଡ଼ୱାର୍କିଂ ରହିବେ ଓ ଆପଣଙ୍କର ମେସିନାରୀରେ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କୁ ରେଜଲ୍ଟ ଶାନଦାର ମିଳିବ। ସେଲ୍ ପରଚେସ୍ ଆପଣଙ୍କର ବହୁତ ଭଲ ରହିବ। ଧନର ଭାବ ଫ୍ଲୋ।